ଅନେକ କଥା କହେ ଆମ ବାସ୍ତୁଶାସ୍ତ୍ର। ଘରେ କେଉଁ କୋଣେ କ'ଣ ରହିବା ଦରକାର, ବସ୍ତୁଗୁଡ଼ିକର ଧମର ଓ ସାଜସଜା ବାବଦରେ ଏହା ସାଧାରଣ ଲୋକଙ୍କୁ ସତର୍କ ଓ ସଚେତନ କରିଥାଏ। କେହି କେହି ବାସ୍ତୁଶାସ୍ତ୍ରକୁ ବିଶ୍ୱାସ କରନ୍ତି ତ ଆଉ କେହି ଏହାକୁ ବିଶ୍ୱାସ କରନ୍ତି ନାହିଁ। ସେମାନଙ୍କ ମତରେ ଏହା ଅନ୍ଧବିଶ୍ୱାସ ହୋଇପାରେ, ହେଲେ ଆପଣ ଯଦି ବାସ୍ତୁଶାସ୍ତ୍ର ଉପରେ ଆସ୍ଥା ରଖନ୍ତି ତେବେ ଆଜିର ବିଷୟ ଆପଣଙ୍କ ପାଇଁ ଉପଯୋଗୀ ହୋଇପାରେ। ଆଜି ଆମେ ଜାଣିବା ଘରେ ପାରା ବସା ବାନ୍ଧିବା ଶୁଭ ନା ଅଶୁଭ। କୁହାଯାଏ ଅନ୍ୟ ଗୃହପାଳିତ ପଶୁପକ୍ଷୀଙ୍କ ଅପେକ୍ଷା ପାରା ବହୁତ ଶାନ୍ତ ହୋଇଥାନ୍ତି, ସେମାନେ କେବେ ମଧ୍ୟ ମଣିଷ ପାଇଁ କୌଣସି ସମସ୍ୟାର କାରଣ ହୋଇନଥାନ୍ତି। ରାଗିଗଲେ ମଧ୍ୟ ସେମାନେ ଅନ୍ୟର କ୍ଷତି କରନ୍ତି ନାହିଁ, ଆଉ ସେମାନଙ୍କର ଏହି ଶାନ୍ତ ଗୁଣ ଯୋଗୁଁ ଲୋକେମାନେ ତାଙ୍କୁ ପାଳିବାକୁ ବେଶ ପସନ୍ଦ କରନ୍ତି। ଅନ୍ୟ ଚଢ଼େଇଙ୍କ ପରି ପାରା ଗଛ ଡାଳରେ ବସା ବାନ୍ଧି ପାରନ୍ତି ନାହିଁ, ତେଣୁ ସେମାନେ ନିଜର ବସା କୌଣସି ଲୋକଙ୍କ ଘରେ ବାନ୍ଧିଥାନ୍ତି। ଅନେକ ସମୟରେ ଲୋକେମାନେ ଭାବିଥାନ୍ତି କି ପାରା ଘରେ ବସା କରିବାର ଅର୍ଥ ଘରକୁ କିଛି ବିପଦ ମାଡ଼ି ଆସୁଛି, ଆଉ କେହି କେହି ଭାବନ୍ତି ଘର ପାଇଁ ଏହା ଏକ ଶୁଭ ସଙ୍କେତ। କିନ୍ତୁ ବାସ୍ତୁ ଏହାକୁ ନେଇ କ'ଣ କହୁଛି ନଜର ପକାନ୍ତୁ। ବାସ୍ତୁଶାସ୍ତ୍ର କହେ ଘରେ ପାରା ବସା ବାନ୍ଧିବା ଏକ ପ୍ରକାରର ଶୁଭ ସଙ୍କେତ। କୁହାଯାଏ ଏହାଦ୍ୱାରା ଘରକୁ ସୁଖ, ଶାନ୍ତି ଓ ଧନ ଆସିଥାଏ। ଏହା ସହିତ ଆପଣ ଖୁବ୍ ଉନ୍ନତି କରିବେ ଏବଂ ଘରେ ସୁଖ ସମୃଦ୍ଧି ଦେଖାଦେବ। କେବଳ ସେତିକି ନୁହେଁ, ଆପଣଙ୍କର ଅଟକି ଯାଇଥିବା କାମ ମଧ୍ୟ ପୁରା ହୋଇଯିବ। ତେଣୁ ଘରେ ପାରା ବସା ବାନ୍ଧିବାକୁ ଶୁଭ ବୋଲି କୁହାଯାଏ। ଯଥାସମ୍ଭବ ସେମାନଙ୍କୁ ଜଳ ଓ ଚାଉଳ ଖାଇବାକୁ ଦିଅନ୍ତୁ, ଯାହା ଖୁବ୍ ଶୁଭ ବୋଲି ବାସ୍ତୁଶାସ୍ତ୍ରରେ ବର୍ଣ୍ଣନା ରହିଛି। ଭିଡିଓଟିକୁ କେଉଁଭଳି ଲାଗିଲା କମେଣ୍ଟ ବକ୍ସରେ କମେଣ୍ଟ କରିବାକୁ ଆଦୌ ଭୁଲିବେନି। ବ୍ୟୁରୋ ରିପୋର୍ଟ, ନନ୍ଦିଘୋଷ ଡିଜିଟାଲ।